పద్మాసన జ్రహ్మాచ్యుత శంకర ప్రభృతి దైవే సదా వందిత సామా పాతు సరస్వతి భగవతి నిశేష జడత్వ మనోజవం మారుత తుల్సి రామ దూతం శరణం ప్రపద్యే సర్వమంగళ మంగళ్యే శివే సర్వార్థ సాధికే శరణే త్రంబిక గౌరీ నారాయణి నమస్తుతే శరణాగత దినార్థ పరిత్రాణ పరాయణే సర్వస్యాపి హరే దేవీ నారాయణి నమస్తుతే ఓంకార ప్రియ రూపాయ ఓంకార మార్గగామినే సాక్షా శివ స్వరూపాయ సద్గురుభ్యో నమో నమః দেখিছি ফিরিলা বেলে গলা বেলে খাই করে যাতে কিন্তু জঙ্গল রু ফিরিলা বেলে পেটরে ভোক এবং মুন্ডরে ওজন থাকে জঙ্গল রু ফিরিলা বেলে পেটরে ভোক এবং মুন্ডরে ওজন থাকে তথাপি বাপা হারি যাতে না সেই যে কাঠ কু মুন্ডি করে আনতি তাঁর গোটিয়ে লক্ষ্য মু কাঠ নেলে কালি বিকিলে পয়সা কিছু আসলে ও রোষেই হব এ উদ্দেশ্যে বাপা জঙ্গল কু যাতে পিলা কু ସାଙ୍ଗରେ କେବଳ ନିଅନ୍ତି ସେ କ'ଣ ଦେଖୁଛି ଜାଣିବା ପାଇଁ କେବଳ ସାଙ୍ଗରେ ନିଅନ୍ତି ପିଲା କିଛି ଓଜନ ବୁହାନ୍ତି ନାହିଁ ଏମିତି ହେଲା ପିଲାଦିନେ ଯୁବକ ହେଲା ଏବଂ ଯେତେବେଳେ ବାପା ଦୁର୍ବଳ ହେଇଗଲେ ସେହି ସମୟରେ ପରିବାର ଦାୟିତ୍ୱ ପୁଅ ଉପରେ ପୁଅ ସେମିତି ଗୋଟେ ଅର୍ଡ଼ର ଆସିଲା ତାଙ୍କ ଘରକୁ ଯେ ଆଜି କାଲି ସକାଳୁ ଆମକୁ କାଠ 500 ଟଙ୍କାର ଦରକାର ଅଛି କାଲି ଆମର ୱେଲକମ୍ ମିଟିଂ ଅଛି ସେଥିପାଇଁ କାଲି ଯେମିତି ସାଙ୍ଗ ଅର୍ଡ଼ର କରିଥିଲା ତାଙ୍କ ଘରକୁ ଅର୍ଡ଼ର କଲା ସନ୍ଧ୍ୟା ହେଇଯାଉଛି ଟିକେ ଅପରାହ୍ନ ଥିଲା 3-4 ସମୟର କଥା ବାପା କହିଲା ପୁଅ ଗୋଟେ ଅର୍ଡ଼ର ଆସିଛି 500 ଟଙ୍କାର ଜଙ୍ଗଲକୁ ଯା କାଠ ଆଣିବା ପାଇଁ ପୁଅ ଦୌଡ଼ିଲା କାଠ ଆଣିବା ପାଇଁ ଗଲା ପାଖରେ କାଠ ମିଳିଲା ଭିତରକୁ ଗଲା କାଠ ସଂଗ୍ରହ କଲା 500 ଟଙ୍କାର କାଠ ସଂଗ୍ରହ କଲା ଏବଂ କାନ୍ଧରେ ବୋହି କରି ଆଣିଲା ଏହି ସମୟରେ ଯେଉଁ ରାସ୍ତାରେ ଆସିଲା ଏକଦମ ହାଲିଆ ହେଇଯାଇଥିଲା ତା ପାଖରେ ଯେମିତି ବଳ ନଥିଲା ଚାଲିବାକୁ ତା ଶକ୍ତି ନଥିଲା
ଗୋଟେ ଗଛ ପାଖରେ ସେ ବସି ପଡ଼ିଲା। ଦେଖୁ ଦେଖୁ ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି, ମିଶି ମିଶିକା ଅନ୍ଧାର ବା ଆଖି ମିଟିକା ଅନ୍ଧାର ମଧ୍ୟ ହେଇଗଲା। ଦେଖିଲେ ଏବେ କେମିତି କରିବ, ସେ ତା ପାଖରେ ବଲ ନାହିଁ, ଆକୁ ଚାଲିପାରୁନାହିଁ। କିଛି ସମୟ ପରେ ଯେମିତି ଆଖି ବୁଝି ଦେଇଛି, ଦେଖିଲା ଯେ ଦୁଇଟି ଗୋଟେ ଜଲ ଜଲ ହେଇକରି ଗୋଟେ ଜଳିଲା ପରା ଗୋଟେ ନିଆଁ ନିଆଁ ହୁଲା ଗୋଟେ ଦେଖାଯାଉଛି। ଯେମିତି ସେ ଦେଖିଲା ଦୁଇଟା ନିଆଁ ହୁଲା, ସେ ନିଆଁ ହୁଲା ନିଆଁ ହୁଲା ନଥିଲା, ଦୁଇଟି ବାଘର ଆଖି ଥିଲା, ଗୋଟିଏ ବାଘର ଦୁଇଟା ଆଖି ଥିଲା। ଯଦି ସେ ଏଇଠି ପଡ଼ି ରହିବ, ବାଘ ତାକୁ ଖାଇଦେବ। ସେ କ'ଣ କରିଥିବ, ତାର ଯେତେ ଭିତରେ ବଲ ଥିଲା ତାକୁ ଧରି ସେଇଠାରୁ ସେ କାଠକୁ ଧରିକରି ପୁରା ଦୌଡ଼ିଲା, ନିରବଚ୍ଛିନ୍ନ ଭାବରେ ଦୌଡ଼ି ଚାଲିଲା। ଜଙ୍ଗଲ ପାର ହେଇଗଲା, ପଛକୁ ଦେଖିଲା ବାଘ ଆଉ ନାହିଁ। ସେଦିନ ତା ବାପା କହିଥିଲେ ଯେ ବାବୁରେ, ତୁ ଯେତେବେଳେ ଦୁର୍ବଳ ହେଇଯିବୁ ସେଇ ସମୟରେ ତୋର ଶକ୍ତିକୁ ପ୍ରୟୋଗ କରିବୁ। ତିନୋଟି ବାପାର କଥା ଶୁଣିଲ ଯେ ଏଇ ଯୋଉ କାଠୁରିଆ ପୁଅର ଶକ୍ତି କୋଉଠି ଥିଲା, ତା ଭିତରେ ହିଁ ଥିଲା। ସେ ଝିଅ ପେନସିଲ ଯୋଉ ରବର ହେବାର, ତାର ଶକ୍ତି ତାର ଭିତରେ ହିଁ ଥିଲା। ସବୁ ଶକ୍ତି ସବୁ କଥା ତମ ଭିତରେ ହିଁ ଅଛି, ବାହାରେ କିଛି ନାହିଁ। ଆମର ଏଇଠି ପୂଜ୍ୟ ଶିକ୍ଷକମାନେ ତମମାନଙ୍କୁ ସେହି କଥା ଚେତାଇ ଦେବେ, ସେହି କଥା ତମମାନଙ୍କୁ କହିବେ ଯେ ତମ ଭିତରେ ଏଇଟା ଅଛି। ଗୁରୁମାନେ ବାପାମାନେ ପୂଜ୍ୟମାନେ ସବୁବେଳେ ସେହି କଥା କହନ୍ତି ଯେ ତମ ଭିତରେ ଏଇ ଜିନିଷଟା ଅଛି ଯାହାକୁ ତମେ ଦେଖିପାରୁନ। ଯେମିତି କସ୍ତୁରୀ ତାର ସୁଗନ୍ଧକୁ ବାରି ପାରିନଥିଲା, ଦୌଡ଼ି ପଡ଼ୁଥିଲା। କିଏ ଜଣେ କହିଲା କସ୍ତୁରୀକୁ ଯେ ତୋର ଭିତରେ ଏକା ସୁଗନ୍ଧ, ସେଠି ସେ ଅଟକିଗଲା। ସବୁ ସୁଗନ୍ଧ ତମ ଭିତରେ ହିଁ ଅଛି, ବାହାରେ କିଛି ନାହିଁ, ବାହାରେ କିଛି ନାହିଁ, ସବୁ ସୁଗନ୍ଧ ତମ ଭିତରେ ଅଛି। ଶିକ୍ଷକମାନେ ବାପାମାନେ ଗୁରୁଜନମାନେ କହିଲେ ଗୋଟିଏ କଥା କରନ୍ତି ଯେ ତମ ଭିତର ସୁଗନ୍ଧକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ସେହି କାମ ଆମ ମହାବିଦ୍ୟାଳୟ କରିବ ଏବଂ ତମମାନଙ୍କୁ କରି ଆସୁଛି। ଆଜିର ଏହି ଉତ୍ସବ ନିଶ୍ଚିତ ଭାବରେ ତମମାନଙ୍କ ପାଇଁ ଏକ ସ୍ମରଣୀୟ ହୋଇ ରହିବ। ଏଥିପାଇଁ କେବଳ ଏହି ନାମକରଣ ପାଇଁ ନୁହଁ, ଏଥିପାଇଁ ଯେ ପ୍ରଥମ କରି ଆମେ ଷ୍ଟେଜରେ କାର୍ଯ୍ୟକ୍ରମଟିଏ କରୁଛୁ। ତମମାନେ ଭାଗ୍ୟବାନ, ଏହି ଷ୍ଟେଜରେ ପ୍ରଥମ କାର୍ଯ୍ୟକ୍ରମ ହେଇଛି ଏବଂ ଷ୍ଟେଜରେ ଯେଉଁ ଝୁଟି ସବୁ ପଡ଼ିଛି, ଡିଜାଇନ୍ ସବୁ ହେଇଛି, ବୋଧେ ନବପଲ୍ଲବ ପାଇଁ ଉତ୍ସର୍ଗୀକୃତ ଏହି ଡିଜାଇନ୍। ସମୁଦ୍ର ସାମ୍ନାରେ ଅନେକ ଗୁଡ଼ିଏ ଶାମୁକା ମିଳିଯିବେ, ଆଉ ସମୁଦ୍ର ଭିତରେ ଅନେକ ଗୁଡ଼ିଏ ଶାମୁକା ମିଳିବେ। ଯେମିତି ସଂସାରରେ ଅନେକ ଲୋକ ଅଛନ୍ତି କି ନାହିଁ, କିନ୍ତୁ କିଛି ଶାମୁକା ଭିତରେ ମୁଠି ଥାଏ, କିଛି ଶାମୁକା ଭିତରେ ମୁଠି ଥାଏ, ସେମିତି କିଛି ମଣିଷ ଭିତରେ ହୃଦୟ ଥାଏ। ତମେ ଜଣେ ମୁଠି ବିହୀନ ଶାମୁକା ହେବ କି ହୃଦୟ ବିହୀନ ମଣିଷ ହେବ କି ହୃଦୟବାନ ମଣିଷ ହେବ, ତମ ଉପରେ ନିର୍ଭର। ଆମେ ସବୁବେଳେ ଚେଷ୍ଟା କରୁଛୁ ଶାମୁକା ଭିତର ମୁଠି ତମେ ହୁଅ, ଝଟକୁ ଥାଅ, ଏବଂ ଆମର ଏଇ ମହାବିଦ୍ୟାଳୟ ଅଗଣାରେ ତମେ ଫୁଟୁ ଫୁଟିବ, ବାସିବ, ଚତୁର୍ଦ୍ଦିଗ ମହଜିଦ କରିବ। ସମସ୍ତଙ୍କୁ ଧନ୍ୟବାଦ। ଆମେ ଏତେ ଦୂର ଗଲେ କାହିଁକି ଲାଗିବ ନା। ଏ ସମାଜ ସମାଜ ବି ହାଇ।
It can be, and something can be, and so you know it, and you can be, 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 and you can